କଂଗ୍ରେସ ବିଧାୟକ ମହମ୍ମଦ ମୋକିବ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଭୋଟ ଦେବା ପ୍ରସଙ୍ଗରେ ହାଇକମାଣ୍ଡକୁ ଜଣାଇ ଦିଆଯାଇଛି। ଠିକ୍ ସମୟରେ ସଠିକ୍ ପଦକ୍ଷେପ ନେବେ ହାଇକମାଣ୍ଡ, ଏକଥା କହିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି ବିଧାନସଭାରେ ଭୋଟିଂ ବେଳେ ଘଟିଲା ସେସବୁ ଦସ୍ତାବିଜ ପାଇଁ ଅପେକ୍ଷା କରାଯାଇଛି। ଏହା ମିଳିବା ପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଯିବ। ସମସ୍ତ ବିଧାୟକଙ୍କର ଭୋଟ ଦେବାର ଅଧିକାର ଅଛି, ସମସ୍ତେ ଏକ ହୋଇ ଭୋଟ ଦେବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଉଚିତ ହୋଇନଥିବା କହିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ବିଧାୟକମାନଙ୍କର ନିଜ ବିବେକ ଅନୁସାରେ, ଆକର୍ଡିଙ୍ଗ ଟୁ ଦ ଲ। କିନ୍ତୁ ହାଇକମାଣ୍ଡ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆମେ କଂଗ୍ରେସ ଦଳ ଲୋକମାନେ ଆମେ ମାନିକରି ସବୁ ରହୁ। କିଏ ଜଣେ ଯଦି ଦଳର ହାଇକମାଣ୍ଡର ନିଷ୍ପତ୍ତିକୁ ଯଦି ସେମାନେ ଅବଜ୍ଞା କଲେ, ଆମେ ହାଇକମାଣ୍ଡକୁ ଜଣାଇ ଦେଇଛୁ ଏବଂ ଯାହା ପ୍ରପର୍ଲି ୱେରେ ଯିବା କଥା ସେ ରିପୋର୍ଟକୁ ଅପେକ୍ଷା କରିଛୁ। ଆଫ୍ଟର ଗେଟିଂ ଅଲ୍ ଦି ଡକ୍ୟୁମେଣ୍ଟସ୍ ଆଣ୍ଡ କ୍ଲିପ୍ସ ଉଇଚ୍ ଡିସ୍କ୍ଲୋଜ୍ ଇନ୍ ଦ ମାନେ ଡିସ୍କସ୍ ଇନ୍ ଦ ଟିଭି, ସବୁ ରିପୋର୍ଟ ଆସିଲା ପରେ ଆମେ ସେ ହିସାବରେ ଆମେ ଲେଖା ତାଙ୍କ ହାଇକମାଣ୍ଡକୁ ପଠାଇଦେବୁ।